ମତେ ଏମିତି କଣ ଦାଣ୍ଡର ଭିକାରୁଣୀ ସଜେଇ ଦେବ ବୋଲି ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି ମୋତେ ଅଧା ବାଟରେ ଛାଡି ଦେଇ ବାଟ ବଣା କରିଦେଲ ତମେ ଯୋଉଠି ଥାଅ ନା କାହିଁକି ଖୁସିରେ ଥାଅ ଖୁସିରେ ଥାଅ ରାଧା ହେ ପ୍ରଭୁ ଦୟାଗୋବିନ୍ଦ ରାଧାରାଣୀକୁ ବିମାନରେ ବସାଇ ରାସଲୀଳା କରୁଛ କହୁଛନ୍ତି ଆମ ନାଥ ବୋଲି ତମେ କଣ ସତରେ ମୋ ନାଥ ତମେ କଣ ସତ କହୁଛ ଏ ଧନ ତମେ କଣ ସତରେ ମୋ ନାଥ ସଂସାର ଭାଙ୍ଗି ଦେଲୁ ହେଲା ରେ ଚୁନା ମତେ ଛାଡି ଚାଲିଗଲୁ ମତେ ଛାଡି ଚାଲିଗଲୁ ଫେରି ତୁ ମରିଯିବି ମରିଯିବି ଧନ କରିବି ମୁଁ ମରିଯିବି ମରିଯିବି ଧନ କରିବି
ଜାଣିପାରୁନି କିଏଟା ଖୁସି ଟିକେ ପଚାଶ ଅଭିମାନ କରିଛ କିଏ ଡାକୁଛ ରାଗିଛ ନା ମୋ ଉପରେ ଡାକେ ତୋମର ଆଜିକୁ ଦେଇଦେବି ଯେ ଛୁଆ କୁଆଡେ ଯିବୁ ଜଣା ପଡିବ
ଅସଚେତ ଅବସ୍ଥାରେ ଥିଲେ ମୁଇଁ ପଶିଯିବି, କିନ୍ତୁ ବୋଲେ ଘଇତା ଘଇତାରେ ଫୁଡ଼କିଲା ଯ ତୁଇ କହିଲା କହିଲା ତମେ ମୋ ମାଇପ ନୁହ, ଆମେ ତତେ କହୁଛୁ ନହେଲେ ଘଇତା ବୋଲି ଶୁଣୁ ତ ଦିହରେ ଯାଉ ବଳ ନାହିଁ ଅମଲ କୋଲ ଆଣି ଟିକେ ପିଇଦେମ ଜାଣିଛି ତତେ ହଟିକା ଆଖୁର ସପେଇ ଦେଖ।